ଏକଦମ ସଫ୍ଟ ଆଉ ଜୁସି ମାଲପୁଆ ଖାଇବା ପାଇଁ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ ନା? କିନ୍ତୁ ମାଲପୁଆ ଖାଇଲା ବେଳେ ଗୋଟେ ଜିନିଷକୁ ଡର ଲାଗେ, କାହିଁକି ନା ଏଇଟା ମଇଦାରେ ବନାଯାଇଥାଏ। କିନ୍ତୁ ଆଜି ଆମେ ଏହାକୁ ଅଟାରେ ବନେଇବା ଆଉ ଦେଖିବା ଏଇଟା କେମିତି ହେଉଛି ଆଉ ୟାର ଟେଷ୍ଟ କେମିତି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଚାଲନ୍ତୁ, ବନେଇବା ଆରମ୍ଭ କରିବା। ଆଉ ହଁ, ଭିଡ଼ିଓଟି ଦେଖିସାରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି ଜମା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ଉପରେ ଗୋଟେ ଜାଲି ବା ଛାଙ୍କୁଣି ରଖିକି ଅଟାକୁ ପ୍ରଥମେ ଚଲେଇଦେବା। ଆଉ ଏଇଠି ଅଟାର କ୍ୱାଣ୍ଟିଟି ମୁଁ ନେଇଛି ଗୋଟେ କପ୍ ଆଉ ଅଧା କପ୍, ମାନେ ଦେଢ଼ କପ୍। ଆଉ ତା ସହିତ ନେବା ଆମେ ସୁଜି। ଆଉ ସୁଜିର କ୍ୱାଣ୍ଟିଟି ହେଉଛି ଚାରି ଭାଗରୁ ଭାଗେ, ମାନେ 1/4 କପ୍ ମୁଁ ସୁଜି ନେଇଛି ଏଠି। ତ ଏତିକି ଜିନିଷ ଆମେ ପ୍ରଥମେ ଚଲେଇଦେବା। ଚଲେଇବାଟା ବହୁତ ଜରୁରୀ, କାହିଁକି ନା ଚଲେଇଲେ ଯେତିକି ତା'ର ଖଦଡ଼ ଅଂଶ ଥିବ ସବୁ ବାହାରିଯିବ ଆଉ ଯେଉଁ ଆମେ ବେଟରଟା ବନେଇବା କିଛି ବି ଲମ୍ପସ୍ ରହିବନି। ଯେତିକି ପରିମାଣରେ ଆମେ ସୁଜି ନେଇଥିଲେ, ସେତିକି ପରିମାଣରେ ଚିନି ନେବା। ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ମୁଁ ନେଇଛି ଏଠି କିଛି କ୍ରିମ୍। କ୍ରିମ୍ ମାନେ କ୍ଷୀର ଉପରେ ଯେଉଁ ସରଟା ପଡ଼ିଥାଏ, ମୁଁ ସେଇ ସର କଥା କହୁଛି। ୟା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। କିଛି କାଜୁକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି, ସେଇଟା ମୁଁ ଏବେ ପକାଇବି। ଆଉ ଏଇଟା ବିଲକୁଲ ବି ଅପସନାଲ୍ ଅଛି। ମିଠାଟାକୁ ବାଲାନ୍ସ ରଖିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନିଶ୍ଚୟ ପକାନ୍ତୁ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟେ ଚାମଚ ପାନମହୁରିକୁ ମୁଁ ହାଲକା କ୍ରଶ କରି ନେଇଛି, ତାକୁ ମୁଁ ଏବେ ପକାଉଛି। ସବୁ ଜିନିଷ ପକାଇ ସାରିବା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଆଉ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବା, କାହିଁକିନା ଯେହେତୁ ସୁଜି ପଡ଼ିଛି, ଅଳ୍ପ ସମୟ ପରେ ଟିକେ ଫୁଲିଯିବ। ସେଥିପାଇଁ କିଛି ସମୟ ପାଇଁ ତାକୁ ଘୋଡ଼େଇକିନା ରଖିବା। ଏବେ ଆମେ ବନେଇବା ଶିରା। ସେଥିପାଇଁ ଗୋଟେ କପ୍ ନେଇଛି ଚିନି ଆଉ ଗୋଟେ କପ୍ ପାଣି, ମାନେ ଯେତିକି ପରିମାଣରେ ଚିନି ନେବା ସେତିକି ପାଣି ନେବା। ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ଚଲେଇବା। ଏବେ ଆମେ ପକାଇବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ କିଛି କେସର, ଯାହାଦ୍ୱାରା କି ଫ୍ଲେଭର୍ ଆସିଥାଏ ଭଲ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଧିକ ଗାଢ଼ା କରିବା ଦରକାର ନାହିଁ, ନହେଲେ ବହୁତ ମିଠା ଲାଗିଥାଏ ମାଲପୁଆ। ଏବେ ଆମେ ଚେକ୍ କରିବା ଶିରାଟା ହେଇଛି କି ନାହିଁ। ମହୁକୁ ଧରିଲେ ଯେମିତି ଲାଗେ, ମାନେ ମହୁର କନସିଷ୍ଟେନ୍ସି ଯେମିତି, ଶିରାଟା ବି ଠିକ୍ ସେମିତି ହେବା ଦରକାର, ନା ବେଶୀ ଗାଢ଼ା ନା ବେଶୀ ପତଳା। ଏକଦମ ପରଫେକ୍ଟ ହେଇଛି ଶିରାଟା। ୟାକୁ ରଖିବା ଏବେ ସାଇଡ଼୍ରେ ଆଉ ଯିବା ବେଟର ଆଡ଼କୁ। ଯେହେତୁ ଏଥିରେ ସୁଜି ପଡ଼ିଥିଲା, ତେଣୁ ଏଇଟା ଟିକେ ବହଳିଆ ହେଇଯାଇଥିଲା। ମୁଁ ଆଉ ଟିକେ ପାଣି ଆଡ଼୍ କରିକି ଏହାର କନସିଷ୍ଟେନ୍ସି ଏମିତି ରଖିଲି। ତ ଚାଲ, ଏବେ ବେଟର ତ ପୁରା ରେଡ଼ି ଆଉ ଛାଣିବା ପାଇଁ ଆମେ ବି ରେଡ଼ି। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆମେ ସବୁତକ ମାଲପୁଆ ଏମିତି ଛାଣିବା। ଗୋଟେ ସାଇଡ଼୍ ଏମିତି ପୁରାପୁରି ଫୁଲିଗଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଏଇ ମାଲପୁଆଟି ବନେଇବା ପାଇଁ ବହୁତ ଇଜି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଯିଏ କେହି ବି ୟାକୁ ଆରାମସେ ବନେଇ ପାରିବ, କାହିଁକି ନା ବନେଇବା ଯେଉଁ ଏତେ ଇଜି, ଖାଲି ମେଜରମେଣ୍ଟ ଉପରେ ଟିକେ ଧ୍ୟାନ ରଖିବା ଦରକାର। ହଁ, ଟିକେ ଏପଟ ସେପଟ ହେଇଗଲେ କୌଣସି ଅସୁବିଧା ହେବନି। ଆଉ ଯେହେତୁ ଆମେ ଅଟାରେ ବନଉଛେ, ମଇଦାରେ ବନଉନେ, ତେଣୁ ଖାଇଲା ବେଳେ କୌଣସି ବି ଡରିବାର ନାହିଁ, ଆରାମସେ ଖାଆନ୍ତୁ। ଆଉ ହଁ, ମେନ୍ କଥା ହେଉଛି, ଯଦି ଆପଣ କେବେ ମାଲପୁଆ ବନେଇଛନ୍ତି ଆଉ ଗୋଲମରିଚ ଗୁଣ୍ଡ ପକାଇ ନାହାନ୍ତି, ଥରେ ନିଶ୍ଚୟ ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ମାଲପୁଆ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ କରେଇରୁ ଖୋଲି ଡାଇରେକ୍ଟ ସେଇ ଗରମ ଥିବା ଅବସ୍ଥାରେ ଚିନି ଶିରାରେ ପକାଇଦେବା। ଯେତେବେଳେ ମାଲପୁଆ ଛାଣି ସାରିବେ, କରେଇରୁ ଯେତେବେଳେ ବାହାରିବା ସମୟରେ ଭଲ ଭାବରେ ମାଲପୁଆକୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ତା'ର ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଶିରାରେ ପକାଇ ସାରିବା ପରେ ଯେମିତି ମାଲପୁଆର ଦୁଇ ପାଖ ଶିରାରେ ଭଲ ଭାବରେ ଡିପ୍ ହେଇପାରିବ, ସେମିତି ଏପଟ ସେପଟ କରିବା। ଆଉ ତାପରେ ତାକୁ ଖୋଲିକି ଗୋଟେ ପ୍ଲେଟ୍ରେ ରଖିବା। ମାଲପୁଆ ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। କେତେ କମ୍ ସମୟ ଭିତରେ କେତେ ସୁନ୍ଦର ମାଲପୁଆ ତିଆରି ହେଇଗଲା। କେତେ ସଫ୍ଟ ଆଉ କେତେ ଜୁସି ହେଇଛି, ଆପଣମାନେ ଦେଖିପାରୁଥିବେ। ତାହେଲେ ଆପଣମାନେ କେବେ ଟ୍ରାଏ କରୁଛନ୍ତି? ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ। ହଁ, ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।